ମୁଁ ଯଦି ଓଡ଼ିଶାର କଥା ଗୋଟେ ଉଲ୍ଲେଖ କରିବି ସେଥିରେ ଓଡ଼ିଶାରେ କ'ଣ ଓଡ଼ିଶାର ପ୍ରଧାନମନ୍ତ୍ରୀ 2015ରେ ଆସିଥିଲେ ପ୍ରଧାନମନ୍ତ୍ରୀ ହେବା ପରେ ପରେ ମନେ ଅଛି 1 ଏପ୍ରିଲ୍ 2015ରେ 8 ବର୍ଷ ତଳେ ରାଉରକେଲା ଆସିଥିଲେ ସେ ବର୍ଷ ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର ହେବାର ପ୍ରଥମେ କାମ କଲେ ଦିଲ୍ଲୀ ସରକାର କେବେ ନବକଳେବର ତ ପ୍ରତି 12 ବର୍ଷ ଉଦ୍ଧାର ଓଡ଼ିଶାରେ ମହାପ୍ରଭୁଙ୍କ ତୃତୀୟ ଅନୁସାରେ ଅନୁମାନ 12 ବର୍ଷ ନହେଲେ କ୍ଷେତ୍ରରେ ଟିକେ ଆଗ ପଛ ହେଇଯାଏ କେବେ ଆପଣମାନେ ଶୁଣିଥିଲେ ଯେ ଦିଲ୍ଲୀ ସରକାର ଟ୍ରେଜେରୀରୁ ନବକଳେବର ପାଇଁ ଟଙ୍କା ଦେବ କେବେ ହେଇନଥିଲା ମୋଦି 1 ଅପ୍ରିଲ୍ 2015ରେ 50 କୋଟି ଟଙ୍କା ସିଧା ଟ୍ରେଜେରୀ କରିବେ ଆଗ ମୋଦି ଆସିବା ପୂର୍ବରୁ ଏ କଥାକୁ ଅନୁଗୁଳ ଜିଲ୍ଲାରେ ଏ ପାଇଁ ମନେ ପକାଉଛି ଅନୁଗୁଳ ଜିଲ୍ଲାରେ ସେଟା ବେଶୀ ଠିକ୍ସେ ବୁଝା ପଡ଼ିବ ଏ ଯୋଉ ଖଣି ରାଜସ୍ୱ ଏ କହିଲା କାହାର ଏ କହିଲା ଅନୁଗୁଳ ଜିଲ୍ଲା ଏ ଲୁହା ପଥର ଓଡ଼ିଶା ଲୋକ ବକ୍ସାଇଡ୍ ମାଙ୍ଗାନିଜ୍ ଜୋଲମାଇଡ୍ ପଥର ହେଇପାରେ କିନ୍ତୁ ସବୁ ଆମର ଓଡ଼ିଆ ଲୋକଙ୍କର ଆଗରୁ ସରକାର ମାନେ ବି ଥିଲେ ଆଗରୁ ସରକାର ଏ ଯୋଉ ପଥର ଗୁଡିକୁ ଲୁହାପତ୍ର ହଉ କୋଇଲା ହଉ ବକ୍ସାଇଡ୍ ଜୋଲମାଇଡ୍ ଯାକୁ ଶିଳ୍ପ ସମୂହକୁ ମାଗଣା ଦେଇ ଦଉଥିଲେ ପୁଞ୍ଜିପତି ମାନଙ୍କ ହାତରେ ଟେକି ଦଉଥିଲେ ମୋଦି କହିଲେ ନିୟମ ବଦଳେଇବା ଏ ସମ୍ପତ୍ତି ଗରିବ ଲୋକଙ୍କର ଜିଲ୍ଲା ଲୋକମାନଙ୍କର ରାଜ୍ୟ ଲୋକମାନଙ୍କର ନିଲାମ ହବ ଯଦି ବାଲିଘାଟରେ 1000 ଟଙ୍କା ହଉଛି ଗରିବ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବନେଇବା ପାଇଁ ବାଲିଘାଟରେ ବାଲି ଗାଣ୍ଡୁଏ ଆଣିଲେ ଟ୍ରାକ୍ଟରଟି ଆଣିଲେ ବାଲି ତହସିଲଦାର ବାପୁର ଆମକୁ କୋଇଲା ଲୁହାପଥର ମ୍ୟାଙ୍ଗାନିଜ୍ ବକ୍ସାଇଡ୍ ଡୋଲୋମାଇଟ୍ ଏଗୁଡ଼ିକ ମାଗଣାରେ କ'ଣ ପାଇଁ ଦେବ ଆଗ ଓଡ଼ିଶାକୁ ବର୍ଷକୁ 5000 କୋଟି ଟଙ୍କା ଖଣି ରାଜସ୍ୱ ଆସୁଥିଲା ଏବେ ଗତ 9 ବର୍ଷରେ ମୋଦି ସରକାରଙ୍କ ସୁଧାର କାରଣରୁ ମୋଦି ଚାହିଁଥିଲେ ପଇସାକୁ ଦିଲ୍ଲୀ ଦେଇପାରେ ଓଡ଼ିଶାର 5000 କୋଟିକୁ 15 କରିଦେଇଥାନ୍ତେ ବାକି ଉଦ୍ଧୃତ ପଇସା ଦିଲ୍ଲୀ ଦେଇପାରିଥାନ୍ତେ ଓଡ଼ିଶା ବି ଖୁସି ହେଇଥାନ୍ତା ମୋଦି କହିଲେ ସବୁ ପଇସା ଓଡ଼ିଶାରେ ରହିଛି ଜାଣିଛି ସେ ଟଙ୍କା କେତେ ସେ ଟଙ୍କା 50,000 କୋଟି ଟଙ୍କାରେ ପହଞ୍ଚାଳି 5000ରୁ 9 ବର୍ଷ ଭିତରେ 50,000 କୋଟି ହିସାବରେ ସଂଯୁକ୍ତ ମୋର୍ଚ୍ଚାର ମୋ କଥା କାହିଁ କହୁଛୁ ଏ କଥାକୁ ଆମକୁ ଘରେ ଘରେ ପହଞ୍ଚାଇବା ପାଇଁ ପଡିବ ଆମ ଅଞ୍ଚଳରେ ଅନୁଗୁଳ ଜିଲ୍ଲାର କଥା ମୁଁ ଆଜି ତାଲଚେର ସଭାରେ ହିସାବ ଦେଖିଛି ଅନୁଗୁଳ ଜିଲ୍ଲାରେ ମହାନଦୀ କୋଇଲା କମ୍ପାନୀ ନାଲ୍କୋ ଏନ୍ଟିପିସି ରେଳବାଇ ବିଭାଗ ଏସବୁ ଅନୁଷ୍ଠାନ ଗୁଡ଼ିକରୁ ଓଡ଼ିଶା ସରକାର ଭୁବନେଶ୍ୱର ଟ୍ରେଜେରୀକୁ ଗତ 9 ବର୍ଷ ଭିତରେ 60,000 କୋଟି ଟଙ୍କାର ଲାଭ ଓଡ଼ିଶା ସରକାରକୁ ଦେଇଛିରେ ପଇସାରେ ସେ ଧୋତି ପିନ୍ଧିବେ ନା ଟ୍ରାଉଜର ପିନ୍ଧିବେ ନା କୋଉ ପ୍ରକାର ଧୋତି ପିନ୍ଧିବେ ଲାଗିଲେ ରିଜର୍ଭ ବ୍ୟାଙ୍କ ଲାଗିଲେ କି ନାଇଁ ଧୋତି ଏପର୍ଯ୍ୟନ୍ତ ଲାଗିବ ମୁଁ ମଝିରେ ଏପଟେ ରାତିରେ ଯିନି ଆମର ହିଙ୍ଗୁଳା ଆଡ଼ୁ ଫେରିଲି ଯାତ୍ରା ଦେଖିକି ଏଇପଟେ ଗଲି ନିଲୁ କହିଲା ଟିକେ ଏଇପଟେ ଆମ ଘର ଦେଇକି ଯିବେ ମାନେ କ'ଣ ଥାନା ଛକରୁ ରାଇଟ୍ ଦେବି କଲେଜ ଛକ ଦେଇକି ଗଲାବେଳେ ମୋର ନିଦ ଟିକେ ପଡ଼ିଗଲା ମୁଁ ନିଦଟା ଖୋଲିଲା ବେଳେ ଦେଖିଲି ଯେ ବାପା ଆମେରିକା ପହଞ୍ଚିଗଲି ସେଥିରେ କ'ଣ ଥିଲା ନା ସେତେବେଳେ ଥାନା ଛକରୁ ଷ୍ଟାଡିୟମ୍ ଦେଇକି କଲେଜ ଛକ ପର୍ଯ୍ୟନ୍ତ ଯେଉଁଠି ଯେଉଁ ବାର୍ତ୍ତାରେ ଏସ୍ପି ଆଉ କଲେକ୍ଟର ଘର ରହେ ବିଏମ୍ଏଫ୍ ପଇସା ମୋଦି ଦେଲେ ଆତ୍ମନିକରେ ସ୍କୁଲ ବନେଇବା ପାଇଁ ଏ ଯୋଉ ଜଙ୍ଗଲ ଭିତରେ ଆମର ସଦର ବ୍ଲକରେ ପିଇବା ପାଣି ଲଗେଇବା ପାଇଁ ଗାଡ୍ର ଖାଇ ଗାଡ୍ର ଖାଇ ଅଞ୍ଚଳ ଲୋକମାନେ ଆନ୍ଦୋଳନ ଆମର ପାଲହଡ଼ା ପାଲଚେର ଛେଣ୍ଡିପଦା ଏ ଅଞ୍ଚଳରେ ପିଇବା ପାଣି
ମା ମାନେ ଅଞ୍ଚଳ ସବୁ ପିଇବା ପାଣି ପାଇପ୍ ଯୋଗେ ଆସି ସାରିଲେଣି, ପାଇପ୍ ରେ ଆସୁଛି ପାଣି, ପାଇପ୍ ପଇସା ଆସି ଅଲଗା ପଇସା ହିସାବ କରିଥିଲେ ବୁଝେ ଆମେରିକା ବନେଇବା ପାଇଁ ମୋଦି ପଇସା ପଠେଇ ନାହାନ୍ତି, ଗାଁରେ କ ଆମେରିକା ବନେଇବା ପାଇଁ ପାଣି ନାହିଁ, ବିଜୁଳି ଅଭାବ। ମୁଁ ଥରେ କହିଥିଲି ତାଳଚେର ଅଞ୍ଚଳର ଛେଣ୍ଡିପଦା ଅଞ୍ଚଳର କୋଇଲାରେ, ଓଡ଼ିଶାର କୋଇଲାରେ ଭାରତ ଆଲୋକିତ ହେଉଛି କିନ୍ତୁ ଓଡ଼ିଶାରେ ବିଜୁଳି କାଟ ହେଉଛି, ବିଜୁଳି ନାହିଁ ଓଡ଼ିଶାରେ।